ଅଟ୍ରି ମୁଁ ଏଠି ବସିଲା ବେଳେ ଭାବୁଥିଲି ମୋ ସ୍କୁଲ ସମୟରେ ମୁଁ ଆସିଥିଲି ଆଜ୍ଞା କହିଲା ବେଳେ ଇତିହାସ କହୁଥିଲେ କିପରି କିଏ ଗୁଆ ପକେଇକି ଖୋଜୁଛି କାହାର କ'ଣ ମାନସିକ ରହିଛି। ମୋର କାହିଁ ମନେ ପଡ଼ିଲା ସେଇଠି ବସି ମନେ ପକାଉଥିଲି ମୁଁ ଯେତେବେଳେ ସ୍କୁଲ ସମୟରେ ଆସିଥିଲି ବାବା ହଟକିଶନଙ୍କୁ ଡାକିଥିଲି କେମିତି ଦିନେ ମୁଁ ମନ୍ତ୍ରୀ ହୁଅନ୍ତି ସେଇଥିପାଇଁ ବାବା ହଟକିଶନ ମୋ କଥା ରଖିଛନ୍ତି ଏବଂ ଆଜି ମୋ ମନ୍ତ୍ରୀ ହିସାବରେ ଆପଣମାନଙ୍କର ପେଣ୍ଡାଲରେ ରାଜୁ ଭାଇ ଡାକିଛନ୍ତି ମୋ ଦେହରୁ ଆସି ଉପସ୍ଥିତ ହେଇଯାଇଛନ୍ତି। ଇଏ ହେଉଛି ଆମ ଇତିହାସ ଆମ ଓଡ଼ିଶା ଆମ ଏ ଅଞ୍ଚଳର ଅଟ୍ରି ହେଉଛି ଏକ ଚିରାଚରିତ ନାମ ଘରେ ଘରେ ପ୍ରତି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ପରିଚିତ ଅଛି। ଅବଶ୍ୟ ଆଜିର ଯେଉଁ ଜେନେରେସନ ଆମେ ତାକୁ କେତେ ଶିଖେଇଛେ କି ନ ଶିଖଉଛେ ଆମେ ଆର କେତେ ମହାତ୍ମ ଅଛି ବା ନ ଅଛି ଜଣାଉଛେ କି ନ ଜଣାଉଛେ ସେଇଥିପାଇଁ ବହୁତ ଏ ଛୋଟିଆ ପ୍ରୟାସଟିଏ ଆମର ଏ ମହୋତ୍ସବ କମିଟି କରିଛି ରାଜୁ ଭାଇଙ୍କ ନେତୃତ୍ୱରେ। ତେଣୁ ତାକୁ ଆଉ ଥରେ ମଧ୍ୟ ଗୋଟେ ଧନ୍ୟବାଦ ଦେବାକୁ ପଡ଼ିଲା। ସମଗ୍ର ବିଶ୍ୱର 16ଟା ରାଷ୍ଟ୍ର ଆଜି ଆସି ଓଡ଼ିଶାରେ କରୁଛନ୍ତି ଏବଂ ତାଙ୍କର ଟିଭିରେ ତାଙ୍କ ପୋଷ୍ଟରେ ସବୁ ମରାଯାଇଛି ପୋଷ୍ଟରିଂ ହେଉଛି ଓଡ଼ିଶା ହକି ସମଗ୍ର ବିଶ୍ୱ ଆଜି ଦେଖୁଛି ସମଗ୍ର ଓଡ଼ିଶା ଆଜି ଉତ୍ସବ ମୁଖର ସେଇଥିପାଇଁ ମଧ୍ୟ ଅଟ୍ରିରେ ଆଜି ମହାସମାରୋହ ଉତ୍ସବ ମୁଖର। ତେଣୁ ସ୍ୱାଭାବିକ ପ୍ରକ୍ରିୟା ଆଜିର ଏ ବ୍ୟବସ୍ଥା ଏବଂ ନିଶ୍ଚିତ ଭାବରେ ମୁଁ ଆକୁ ରାଜନୈତିକ ମଞ୍ଚ କରିବା ପାଇଁ ଚାହିଁବିନି କିନ୍ତୁ ଗୋଟେ ଇଚ୍ଛା ଶକ୍ତି ଗୋଟେ ନେତୃତ୍ୱ ଥିଲେ ସମ୍ଭବ ହୁଏ ଏବଂ ସେଇଭଳି ଏକ ଇଚ୍ଛା ଶକ୍ତି ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ